ବିଧାନସଭାରେ ବିଜେପି ବିଧାୟକ ବିଭୂତି ପ୍ରଧାନଙ୍କ ବିବୃତ୍ତିକୁ ନେଇକି ଚର୍ଚ୍ଚା। ସେ କହିଛନ୍ତି, ତାମିଲ ବାବୁଙ୍କ ପାଇଁ ବିଜେପି ଏବେ ସରକାରରେ। ଥରେ ପେପରରେ ଦେଖିଥିଲେ ଯେ ଢଳେଇର ସ୍ଥାୟିତ୍ୱ କୋଣାର୍କର ଦାୟିତ୍ୱ, ସେହିଭଳି ବିଜେପିର ସ୍ଥାୟିତ୍ୱ ତାମିଲ ବାବୁଙ୍କ ଦାୟିତ୍ୱ। ପାଣ୍ଡିଆନ ଥିବା ଯାଏ ବିଜେପିକୁ କେହି ହଟେଇ ପାରିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଏରୋଡ୍ରମ୍ ଫିଲ୍ଡ ଯାଉଥିବେ, ଆମକୁ କେହି ଟ୍ରେଜେରୀ ବେଞ୍ଚରୁ ହଟାଇ ପାରିବେ ନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ। ଶଙ୍ଖର ରଙ୍ଗ ଧଳା ବଦଳରେ ସବୁଜ କରିଦେଲେ ବୋଲି ଆଜି ସେମାନେ ଟ୍ରେଜେରୀ ବେଞ୍ଚରୁ ବିରୋଧୀ ଆସନରେ ବସିଛନ୍ତି। ବିଜେଡି ବିଧାୟକଙ୍କ କଭି ଖୁସି କଭି ଗମ୍ ଉପାଖ୍ୟାନ ବି ବିଜେପି ବିଧାୟକ ଶୁଣାଇଛନ୍ତି। ସେ କହିଛନ୍ତି, ବିଜେଡି ସରକାରରେ ଜଣେ ଛାୟା, ଜଣେ କାୟା ମୁଖ୍ୟମନ୍ତ୍ରୀ ଥିଲେ। ଛାୟା ମୁଖ୍ୟମନ୍ତ୍ରୀ ସାଜିଥିବା ଜଣେ ଅଫିସର, ସେ କେବେ ବିଧାନସଭା ଆସିନାହାନ୍ତି। କାୟା ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାକୁ ଆସନ୍ତି ନାହିଁ। ବିଗତ ଦିନରେ ଯେଉଁମାନେ ସରକାରରେ ଥିଲେ, ତାଙ୍କ ହାବଭାବ ଦେଖିଲେ ତାଙ୍କୁ ଲାଗୁଛି ସେମାନେ କୋଉଠି ବନ୍ଦୀ ହେଇକି ଥିଲେ। ବୋଧେ ତାମିଲ ବାବୁ କେହି ଜଣେ ତାକୁ ବନ୍ଦୀ କରି ରଖିଥିଲେ, ପଞ୍ଜୁରୀ ଭିତରେ ସେମାନେ ଥିଲେ, ଏବେ ଖୋଲି ଯାଇଛନ୍ତି। ଯେମିତି ଗୋଟିଏ ସିନେମା ଥିଲା କଭି ଖୁସି କଭି ଗମ୍, ସେଇଭଳିଆ ଅବସ୍ଥା ଅଛି ବିଜୁ ଜନତା ଦଳର ସବୁ ବିଧାୟକଙ୍କର। ସେ କେତେବେଳେ ଖୁସି ଅଛନ୍ତି, କେବେ ଦୁଃଖୀ ବି ଅଛନ୍ତି। ଖୁସି ଅଛନ୍ତି ଏଇଥିପାଇଁ, ଜଣେ ତାମିଲ ବାବୁଠୁ ସେ ସ୍ୱାଧୀନତା ପାଇଯାଇଛନ୍ତି। ଦୁଃଖୀ ଅଛନ୍ତି ଏଇଥିପାଇଁ ଯେ ସେ ସରକାରରୁ ବିଦାୟ ହେଇଯାଇଛନ୍ତି। ଏଭଳିଆ ଗୋଟେ ସରକାରରେ ଆଜି କୃଷି ବଜେଟ୍ ଉପରେ ଆଲୋଚନା ଚାଲୁଥିଲା। ଏ ଆଲୋଚନା ବେଳେ ମୁଁ ଆଜି ଯାହା ଦେଖୁଛି, ଏ ତାମିଲ ବାବୁ ବୁଲି ବୁଲି ଯାହା କରିଛନ୍ତି, ଯଦି ଆଉ କିଛି ଦିନ ସେ ତାଙ୍କ ସାଙ୍ଗରେ ରହିବେ, ନିଶ୍ଚିତ ଭାବରେ ଯାହା ବି ବିଜେଡ଼ି ଅଛି ଆଉ କିଛି ଦିନ ପରେ ପୁରା ଲୋପ ପାଇଯିବ। ସେଇଥିପାଇଁ ମୁଁ କହୁଥିଲି, ଯେମିତି ଅଛି ଗୋଟେ କଥାରେ, ଗୋଟେ ବିଗତ ଦିନରେ ଥିଲା ଗୋଟେ ଆମର ଢଳେଇର ସ୍ଥାୟିତ୍ୱ କୋଣାର୍କର ଦାୟିତ୍ୱ, ସେଇଭଳିଆ ଯେ ପର୍ଯ୍ୟନ୍ତ ତାମିଲ ବାବୁ ଥିବେ, ଏରୋଡ୍ରମ୍ ଫିଲ୍ଡ ଆଡ଼େ ଯାଉଥିବେ, ବିଜେପି ଟ୍ରେଜେରୀ ବେଞ୍ଚରେ ବସିବା ଥୟ, କେହି ତାକୁ ହଟେଇ ପାରିବେ ନାହିଁ। ବିଜେପିର ସ୍ଥାୟିତ୍ୱ ତାମିଲ ବାବୁର ଦାୟିତ୍ୱ, ଏଇଟା ମୁଁ କହୁଥିଲି। ତେଣୁ ନିଶ୍ଚିତ ଭାବରେ ତାମିଲ ବାବୁ ଥିବା ଯାକେ ବିଜେପି କି କେହି ହଟେଇ ପାରିବେ ନାହିଁ। କାରଣ ଓଡ଼ିଆ ଅସ୍ମିତା, ଜନସାଧାରଣ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାକୁ କେବେ ଭୁଲି ପାରିବେ ନାହିଁ। ଆମେ କୌଣସି ଅଣ ଓଡ଼ିଆ କିମ୍ବା ତାମିଲ ବାବୁକୁ ବିରୋଧ କରୁନୁ। ଜଣେ ତାମିଲ ବାବୁ ଯେଉଁ ଢଙ୍ଗରେ ସରକାରୀ କଳକୁ ହାଇଜାକ୍ କଲେ ଏବଂ ସରକାରୀ ରାଜନୈତିକ ଦଳକୁ ନପୁଂସକ କରିଦେଲେ, ସେଇଟାକୁ ଆମେ ସମସ୍ତେ ବିରୋଧ କରୁଛୁ। ବିଜେଡ଼ି ବାଲା ବି ଖୁସି ହେଉଛନ୍ତି ଯେ ତାମିଲ ବାବୁ ରକ୍ଷା ପାଇଯାଇଛନ୍ତି। ତେଣୁ ସେ ମନେ ମନେ ଖୁସି ଅଛନ୍ତି, କହିପାରୁନାହାନ୍ତି। ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏ ନାହିଁ, ଆଜି ତାଙ୍କର ଅବସ୍ଥା ଠିକ୍ ସେୟା।